ଏଇଟା ଜନ୍ ଡିଅର୍ 5038D। ଜନ୍ ଡିଅର୍ର ଯେନ୍ ପହିଲା 38 ପାୱାର୍ ଷ୍ଟେରିଂ ଆସିଲା ସେ ଗାଡ଼ିଟା, ଏଥର ପ୍ରୋବ୍ଲେମ୍ ଅଛେ ଗିୟରବକ୍ସର। ଗିୟରବକ୍ସ ଭିତରୁ ସାଉଣ୍ଡ ବହୁତ ଆସୁଛେ ଆଉ ହାଇ ଗିୟର୍ ଛାଡ଼ୁଛେ। ସବୁ ଜନ୍ର ବୋଲ୍ ଖୋଲି ଦିଆ ହେଲାନ, ଏବେ ଜନ୍ ଖୋଲିବାର୍ ଲାଗି ବାକି ଅଛେ ଖାଲି। ଜନ୍ ବି ଖୋଲି ଦିଆ ହେଲାନ, ଗିୟର୍ ବକ୍ସ ବାହାର କରାହଉଛି ବାହାରକେ। ପ୍ରୋବ୍ଲେମ୍ଟା କାଣା ଯେ ଆପଣମାନଙ୍କେ ଦେଖାମି ଖୋଲିକରି, ଠିକ୍ ବାଦ ଗିୟର୍ ବକ୍ସ ବାହାରକେ ବାହାରି ଗଲାନ। ଗିୟର୍ ବକ୍ସ ଏବେ ବଲ୍ ସ୍ପ୍ରିଙ୍ଗ ଖୋଲା ହେଉଛି, ତାର ବଲ୍ ସ୍ପ୍ରିଙ୍ଗ ପ୍ଲେଟ୍ 13 ନମ୍ବର ଦେଖିପାରିଥିବେ। ଗିୟର୍ ବକ୍ସ ଖୋଲି ଦିଆ ହେଲାନ, ପ୍ରୋବ୍ଲେମ୍ଟା ଅଛି କିନ ଦେଖେଇଦେମି ଆପଣଙ୍କୁ ଇହାଦେ। ଦେଖନ୍ ବେରିଙ୍ଗ ଦୁଇଟା ଆଉ ହାଇ ଗିୟର୍ର ସିଫ୍ଟର, ହାଇ ଗିୟର୍ ସିଫ୍ଟର୍କେ ଦେଖାଇଛି ଦେଖିପାରୁଥିବେ, ସେଥିଲାଗି ହାଇ ଗିୟର୍ ଛାଡ଼ୁଛି, ସେଥିଲାଗି ତାହା ଖୋଲା ହେଇଛି ହାଇ ଗିୟର୍ ଲାଗି। ହାଇ ଗିୟର୍ର ବେରିଙ୍ଗ ଏବେ ଲଗା ହେଉଛି, ଦେଖନ୍ ହାଇ ଗିୟର୍ ବେରିଙ୍ଗ ଏଟା, ସେଟା ଥିଲା ହାଇ ଗିୟର୍ର ବେରିଙ୍ଗ, ଏଇଟା ହେଲା ଲୋ ଗିୟର୍ର ବେରିଙ୍ଗ। ଦେଖିପାରୁଥିବେ ଲୋ ଗିୟର୍ର ବେରିଙ୍ଗ ବି ଲଗା ହେଉଛି, ବେରିଙ୍ଗ ଲାଗିଗଲାନ ଦେଖିପାରୁଥିବେ। ଏବେ ଗିୟର୍ ବକ୍ସ ବି ବସେଇ ଦିଆ ହେଲାନ ତାର ପ୍ଲେଟ୍ରେ, ଆଲୁମିନିୟମ ପ୍ଲେଟ୍ରେ। ତାର ବଲ୍ ସ୍ପ୍ରିଙ୍ଗ ଲଗା ହେଉଛି, ଦେଖନ୍ ତାର ବଲ୍ ସ୍ପ୍ରିଙ୍ଗ, ଛୋଟ ବଲ୍ 4ଟା ସ୍ପ୍ରିଙ୍ଗ, 4ଟା ବଡ଼ ବଲ୍ 2ଟା ଗିୟର୍ ବକ୍ସରେ ବସ୍ବା। ତାର ପ୍ଲେଟ୍ 2ଟା, 4ଟା 13 ନମ୍ବର ବୋଲ୍ଟ ଲାଗ୍ବା ଦୁଇ ପ୍ଲେଟ୍ରେ ବଲ୍ ସ୍ପ୍ରିଙ୍ଗକେ ଧରିକି ରଖ୍ବା ଲାଗି। ଦେଖିପାରୁଥିବେ ଟପିନିୟମ ବେରିଙ୍ଗ, ନିଡ଼ିଲ୍ ବେରିଙ୍ଗ, ତାର ୱାସର 2ଟା ଆଉ ସ୍ପ୍ରିଙ୍ଗ ୱାସର। ସ୍ପ୍ରିଙ୍ଗ ୱାସର ଭିତରେ ଲାଗ୍ବା ପହିଲା, ତାପରେ ଗୋଟେ ୱାସର ଲାଗ୍ବା, ତାପରେ ନିଡ଼ିଲ୍ ବେରିଙ୍ଗ, ତାପରେ ଫେର ଗୋଟେ ୱାସର। ଦେଖିପାରୁଥିବେ କେନ୍ତା ବସ୍ବା ଟପିନିୟମ ଭିତରେ, ତାପରେ ସେଥିରେ ଗିୟର୍ ବକ୍ସ ବସା ହେବା। ଦେଖୁନ୍ କେନ୍ତା ବସୁଛି ବେରିଙ୍ଗ, ଗିୟର୍ ବକ୍ସ ବି ରେଡ଼ି ହେଇଗଲାନ ବଲ୍ ସ୍ପ୍ରିଙ୍ଗ ଲଗେଇକରି, ଗିୟର୍ ବକ୍ସ ବି ରେଡ଼ି ହେଇଗଲାନ ଏବେ ଦେଖିପାରୁଥିବେ। ଏବେ ବସାମା ଗିୟର୍ ବକ୍ସ, ଗିୟର୍ ବକ୍ସ ହାଣ୍ଡି ଭିତରେ କେନ୍ଟା କେତେ ନମ୍ବର ଫର୍ ଏବେ ବତେଇଦେମି ଦେଖେଇକରି ଫର୍କେ। ଏଟା ଲୋ ଗିୟର୍ ଆରୁ ବେ ଗିୟର୍ ଫର୍, ଏଟା ହାଇ ଗିୟର୍ ଫର୍, ଏଟା 1-2 ଆଉ ଏଇଟା 3-4। ଦେଖିପାରୁଥିବେ ଏନ୍ତା ପୁରା ଫ୍ରି ବୁଲ୍ବାର କଥା ଗିୟର୍ ବକ୍ସ, ଯଦି ଟାଇଟ୍ ରହିଲା ଗିୟର୍ ବକ୍ସ ଭିତରେ ବସେଇକରି ଟାଇଟ୍ ମାରିଦେଲେ 13 ନମ୍ବର ବୋଲ୍ 6ଟା ଜାମ୍ ହେଇଯିବା, ଗିୟର୍ ବକ୍ସ ନେଇ ବୁଲେ। ଯେନ୍ତା ଫ୍ରି ବୁଲୁଛେ ହେନ୍ତା ଫ୍ରି ବୁଲ୍ବାର କଥା। ଏବେ ଗିୟର୍ ବକ୍ସ ଭିତରେ ବସା ହେଉଛେ, ଗିୟର୍ ବକ୍ସ ଖାଣ୍ଡି ଭିତରେ ତାହାକେ ବସେଇ ଦିଆ ହେବା। ଦେଖିପାରୁଥିବେ କେତେ ଆରାମସେ ଗିୟର୍ ବକ୍ସ ବି ବସି ଯାସି, ବେଶୀ କିଛି ଭିଡ଼ି ନେଇନ। ଦେଖନ୍ ଗିୟର୍ ବକ୍ସ ବସିଗଲାନ, ଏବେ 13 ନମ୍ବର ବୋଲ୍ 6ଟା ଲାଗ୍ବା ଦୁଇ ସାଇଡ଼୍ରେ 3-3ଟା। ଦେଖିପାରୁଥିବେ 13 ନମ୍ବର ବୋଲ୍ ଲଗା ହେଉଛି, ଟାଇଟ୍ କରାହେବା ତାହାକେ। ଦେଖନ୍ ଇଆଡ଼େ ଗିୟର୍ ବକ୍ସ ବି ଭିତରେ ବସାଲା ପରେ ବି କେତେ ଫ୍ରି ଅଛି, ଠିକ୍ ହେନ୍ତା ଫ୍ରି ରହିବାର କଥା। ଯଦି ଫ୍ରି ନି ରହିଲା ବେଲେ ଗିୟର୍ ଜାମ୍ ହେଇଯିବା, ଇଞ୍ଜିନ୍ ଷ୍ଟାର୍ଟ ନି ରହେ, ଷ୍ଟାର୍ଟ ବନ୍ଦ ହେଇଯିବା। ଦେଖିପାରୁଥିବେ କପ୍ଲିଂରେ
গিয়ারবক্স আর ক্রাউনকে কানেক্ট করবার লাগি এ কপলিং লাগছি। এবার গিয়ার লিভার কানেক্টর লগাই দিয়া হবা, যে কি গিয়ারকে শিফট করছি গিয়ার লিভার সঙ্গে। দেখুন বসাই দিয়া হলান, এতে 10 নম্বর বোল 8টা লাগবা, দুই সাইডে 4-4টা। ঠিক ভাবে দেবে তাহলে লগা হচ্ছে, লগাই সারলা পরে টাইট করে দিয়া হবা 10 নম্বর গুটিরে। দশ নম্বর গুটিরে টাইট করা হয়েছে, দেখুন বেশি টাইট নি হওয়ার কথা, ছিঁড়ি যাওয়া বেশি টাইট করে দিলে। দেখে পাবে এবার জন লগাবার লাগি রেডি। এতে যে ক্রাউন হাউজিং রে যে ওয়েল থিলা তাহাকে বাহার করে দেওয়া হয়েছে, এবার জন লগাই দিয়া হলান। তার 21 নম্বর বোল টাইট করা হয়েছে, 21 নম্বর জন বোল 21 নম্বর লাগুছে, বাকি সব ফিটিং করতে হবা। জেন তো লাগিগলান,